ସେଦିନର କଥା ସେତିକିରେ ଥାଉ। କାହିଁକି ସେତିକିରେ ରହିବ? ସେଦିନର କଥା କାହିଁକି ସେତିକିରେ ରହିବ? ମୁଁ ପୁରା ଶୁଣିବାକୁ ଚାହେଁ, ପୁରା କ୍ଲାଇମ୍ୟାକ୍ସ ଚାହେଁ। ସେଦିନ ତୋ ଓଠରେ ଓଠ ମିଶେଇ ଏ ନନ୍ଦିନୀ କଣ କରିଥିଲା? କହିଦିଅ ରାଜ, କହିଦିଅ ଗ୍ରାଣ୍ଡପାଙ୍କୁ, ସବୁ ସତ କଥା ଖୋଲି କହିଦିଅ। ସେ ବି ଜାଣନ୍ତୁ ଆମ ସମ୍ପର୍କ କୋଉଠୁ ଆଉ କେମିତି ଆରମ୍ଭ ହୋଇଥିଲା। ହଁ, କହ ବାପା, ସେଦିନ ଏଇ ନନ୍ଦିନୀ ତୋ ଓଠରେ ଓଠ ମିଶେଇ କଣ କରିଥିଲା? ଗ୍ରାଣ୍ଡପା, ସେଦିନ ମୁଁ ଯାଇ ପହଞ୍ଚିଥିଲି ମାଣିକଗଡ଼। ଚମତ୍କାର ଦୃଶ୍ୟ। ଆମ ଭାଇ ଭଉଣୀ ଦିଟାକୁ ନଈରେ ଭସେଇ ଦେଇ ଏଠି ନାତି ଆଉ ନାତୁଣୀ ବୋହୂ ସହିତ ପ୍ରେମ ଚାଲିଛି, ପ୍ରେମ। ପ୍ରଣାମ ଜେଜେ, ପ୍ରଣାମ। ମୁଁ ଜାଣିଥିଲି ତମେ ଆସିବ, ହେଲେ ତମେ ଏକା କେମିତି ଆସିଲ? ଆରେ, ନନ୍ଦିନୀ ଆଉ ରାଜ କଥା ଶୁଣି ସାରିବା ପରେ ତମ ସାଙ୍ଗରେ ତ ସୁନୈନା ବି ଆସିବା କଥା। ଆସିଛି ଜେଜେ। ପ୍ରଣାମ। ବ୍ୟୁଟିଫୁଲ, ଅତି ସୁନ୍ଦର। ସତରେ ଜେଜେ, ଇଏ ନ ଦେଖିବାକୁ ଖୁବ୍ ସୁନ୍ଦର। ମୁଁ ଏବେ ଫିଲ୍ କରୁଛି ରାଜ, ଏ ନନ୍ଦିନୀର ଗାଲ ଗୁଡାକ ଯେମିତି ଲାଲ ଟୁକ୍ ଟୁକ୍ କାଶ୍ମୀର ସେଉ ପରି ହେଇଛି ନା। ଆରେ, ଆକୁ ଦେଖି ତମେ କଣ? ଏ ଦୁନିଆର କୋଉ ବି ବ୍ରହ୍ମଚାରୀ ତା ବ୍ରହ୍ମଚର୍ଯ୍ୟ କଥା ଭୁଲିଯିବ? ମୁଁ ଠିକ କହିଲା ଭାଇ? ତୋ ଭାଇ ପାଇଁ ସବୁ ଠିକ। ତୁ ଯାହା କହିବୁ ଠିକ, ଆଉ ତୁ ଯାହା କରିବୁ ସେଇଟା ବି ଠିକ। I say just shut up. ତମେ ଜାଣିନ ରାଜ, ଛାତି ଉପରେ ପଥର ରଖି ମୁଁ ମୋ ନିଜକୁ କଣ୍ଟ୍ରୋଲ କରିଛି। ମତେ ଆଉଟ ଅଫ କଣ୍ଟ୍ରୋଲ ହବାକୁ ଦିଅନି। ଅଦରୱାଇଜ ତମେ ମୋ ସାଙ୍ଗରେ ଯାହା କରିଛ ନା, ସେ କଥା ଭାବି ଭାବି ମୁଁ ଯଦି ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ, ତାହେଲେ ସ୍ୱୟଂ ଭଗବାନ ବି ମତେ ଆଉ କଣ୍ଟ୍ରୋଲ କରିପାରିବେନି। ମୋର ଏ ନେଚର ବିଷୟରେ ତମେ କଣ ପିଲାଟି ଦିନରୁ କିଛି ଜାଣିନ ରାଜ? ଏ କଥା କମ ଶୁଣନା, କଥା କମ। ତୁ ଯୋଉଥିପାଇଁ ଆସୁଛୁ ତାକୁ କାମରେ କରି ଦେଖା। ମୁଁ ତ ଭାଇ କହୁଛି, ମୁଁ ତତେ ପରମିଶନ ଦେଲି। ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, ଆଉ ତାପରେ ଯାହା ହବ ତୋର ଭାଇ ହ୍ୟାଣ୍ଡେଲ କରିବ। ଏଇ ନାଗେଶ୍ୱର। ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରିବ ନା ଲେଖା ଆପଣ ଆମକୁ ଦେଖେଇବେ? ଏ ଶୁଣନ୍ତୁ, ଆପଣଙ୍କ ନାତି କରିଥିବା ଭୁଲର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡିବ। ଆଉ ସେଇ ଭୁଲର ପରିଣାମ ସ୍ୱରୂପ ମୁଁ ଆପଣଙ୍କ ଠାରୁ କିଛି କଥା ଆଦାୟ କରିବି। ଯଦିଓ ଏଠିକି ଆସିବା ପୂର୍ବରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, କିନ୍ତୁ ଭାଇଙ୍କ ପ୍ରେସରରେ ମୁଁ ମୋ ନିଷ୍ପତ୍ତି ପୁରା ବଦଳେଇ ଦେଇଛି। ତମ ନାତିର ଭାଗ୍ୟ ଭଲ, ସେ ଏପର୍ଯ୍ୟନ୍ତ ତମ ସାମ୍ନାରେ ଜିଅନ୍ତା ଠିଆ ହେଇଛି। ନାଗେଶ୍ୱର। ଇଆଡ଼େ ଛିଛି, ଇଆଡ଼େ। ଏଇ ଦେଖନ୍ତୁ, ଏଇଠି ଯଦି ସ୍କାର୍ଫଟା ଖୋଲିଦେବି ନା, ମ୍ୟାକ୍ସିମମ୍ ଅଧ ଘଣ୍ଟା ଭିତରେ ଗୋଟେ ଧାରୁଆ ଛୁରୀରେ ମୁଁ ମୋ ହାତଟାକୁ କାଟି ଦେଇଛି, ଆଉ ବ୍ଲଡ କଣ୍ଟ୍ରୋଲ ହବା ପାଇଁ ଏଇ ସ୍କାର୍ଫଟା ବାନ୍ଧିଛି। ପାରିବିନି ତମ ବିନା, ବଞ୍ଚି ପାରିବିନି ତମ ବିନା। ଏଇ ଶସ୍ତା ଡାଇଲଗଟା ନା ରାଜ, ମୁଁ ତମ ଠାରୁ ଅନେକ ଥର ଶୁଣିଛି। ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବାକୁ ମୁଁ ଏଠିକି ଚାଲି ଆସିଲି। ଭାବିଥିଲି ମୁଁ ତ ମରିବି, ମୁଁ ମରିଗଲେ ତମର କଣ ହବ ରାଜ? ତମେ କେମିତି ବଞ୍ଚିବ? ତମର କଣ ହବ ରାଜ? ତମର କଣ ହବ ରାଜ? ତମେ ତମେ ହଁ। ପୂର୍ବରୁ ତମକୁ ବି ମାରିଦେବି ରାଜ। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ତମର ତମର କିଛି ହେଇଗଲେ ମୁଁ ମରିଦେବି ରାଜ, ମୁଁ ବଞ୍ଚିପାରିବିନି ରାଜ, ମୁଁ ମରିଦେବି ରାଜ। ମୁଁ ବହୁତ ଭଲ ପାଏ, ସତ କହୁଛି ରାଜ। ମରିବାର ନିଷ୍ପତ୍ତିଟା ବଦଳେଇ ସାରିଛି ଯେତେବେଳେ, ମୁଁ ତ ନିଶ୍ଚୟ ବଞ୍ଚିବି, ହସ୍ପିଟାଲ ବି ଯିବି, କିନ୍ତୁ ତା ଆଗରୁ ଚିଚିଙ୍କଠୁ ଗୋଟେ କଥା ଆଦାୟ କରିବି। ମୁଁ ବାହା ଯୋଉ ତାରିଖରେ ଆମ ବାହାଘର ଫାଇନାଲ ହେଇଥିଲା, ପର୍ଟିକୁଲାର ସେଇ ତାରିଖରେ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଚିଚି, କଥା ଦିଅ। ଯୋଉ ଡେଟ୍ରେ ଆମ ବାହାଘର ଫାଇନାଲ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ଆପଣ ଆପଣଙ୍କ ନାତିକୁ ବର ସଜେଇ ଆମ ଘରକୁ ଆଣିବେ। ଲଗ୍ନ ମେଳା ପଡ଼ିଯିବା ପୂର୍ବରୁ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଜିଜି, କଥା ଦିଅ। ଆପଣ ଯଦି ମୋ କଥା ମାନିଯାଆନ୍ତି ନା, ସୁନା ପିଲାଟି ପରି ମୁଁ ହସ୍ପିଟାଲ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ। ଆରେ ତମ ଭଉଣୀକି ଟିକେ ବୁଝାଅ। ବୁଝେଇବି? ଲୋକେ କୁହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡେ ହାଫ୍ ମାଇଣ୍ଡ। ଏ ହାଫ୍ ମାଇଣ୍ଡିଆ ଲୋକ ଗୁଡାକ ଟିକେ କମ୍ ବୁଝନ୍ତି। ଏ କଥା କଣ ଆପଣ ଜାଣି ନାହାନ୍ତି? କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ଆମ ବାହାଘର ଫାଇନାଲ ହେଇଥିଲା, ସେଇ ଡେଟ୍ରେ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ, ତାହା ନହେଲେ କଥା ଦିଅ ଜେଜେ, କଥା ଦିଅ, ତା ନହେଲେ ରାଜର ବେକଟାକୁ ମୁଁ କାଟ କାଟ କରି କାଟିଦେବି ଆଉ ବ୍ଲଡ ଗୁଡାକ ପିଚକାରୀ ପରି ବାହାରିଯିବ। ସେଇ ବ୍ଲଡରେ ଆପଣଙ୍କ ଡ୍ରେସ୍, ଏଇ ଘରର ଚଟାଣ ସବୁ ଅସନା ହେଇଯିବ। ଏଥିପାଇଁ ଦାୟୀ ହବ ହବ ହବ। ହେ ରାଜ, ହବ ରାଜ, ହବ ରାଜ, ହବ। ଜେଜେ, ଜେଜେ, thank you, thank you so much ଜେଜେ। Really you are great. ଭାଇ, ହସ୍ପିଟାଲ। ଜେଜେ, ଜେଜେ, ଯୋଉ ଡେଟ୍ରେ ଆମ ବାହାଘର ଫାଇନାଲ ହେଇଥିଲା, ଆମେ ଭାଇ ଭଉଣୀ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆପଣ ଆପଣଙ୍କ ନାତିକୁ ବର ସଜେଇ ଠିକ ସମୟରେ ଆସି ଆମ ଘରେ ପହଞ୍ଚିବେ। ମୁଁ ଆସୁଛି ଜେଜେ, ପ୍ରଣାମ। ଆସୁଛି ରାଜ। ମୁଆ। ନମସ୍କାର ଆଜ୍ଞା। ଭାଇ। ନମସ୍କାର। ଭାଇ, ତମେ ଏଠି କାହିଁକି ଆସିଛ? କାହିଁକି ଆସିଛ ତମେ ଏଠିକି? ଆଉ ନନ୍ଦିନୀ। ପ୍ଲିଜ ଭାଇ, ପ୍ଲିଜ, ତମେ ମନ ଦୁଃଖ କରନି ପ୍ଲିଜ, ତମେ କାନ୍ଦନି ଭାଇ, ପ୍ଲିଜ। ଏଇ କାନ୍ଦ ଆଉ ବନ୍ଦ ହବନି ଲୋ ନନ୍ଦିନୀ। ଏବେ ମୁଁ ଏଠିକି ଆସୁ ଆସୁ ଏଠି ଯାହା